ଓଡ଼ିଆ ପିଏମ୍ ମିଶନ ଜାଣିଛ ସମସ୍ତେ କେଭିଏସ୍ କରିଥିଲେ ଆଜି ଆମ ପାଇଁ ଖୁସି ଖବର ପଇସା ଆସିବା ଆଜି ଅଛି ଲାଷ୍ଟ ମନ୍ଥ ଭିଡ଼ିଓକୁ ନିଶ୍ଚୟ ଦେଖିବେ ସବୁବେଳେ ଅପଡ଼େଟ୍ ଆଗେ ଚ୍ୟାନେଲ ସବୁବେଳେ ମୁଁ ଦେଇଚାଲି ସବୁବେଳେ ଯେଉଁ କାଳିଆ ପିଏମ୍ ମିଶନ ଯେଉଁ ଥିଲା ଆମର କାଳିଆ ଯେଉଁ ଜାଣିଥିବେ ଯେଉଁ ପଇସା ଆମର ପାଇଥିଲା ଦୁଇଟା କିସ୍ତିକ ଲୋକ ପାଉଥିଲେ ଗୋଟେ ଅକ୍ଷୟ ତୃତୀୟ ଗୋଟେ ନୂଆଖାଇରେ ତ ଆଜି ଯେଉଁଟା 41 ଲକ୍ଷ ଲୋକ ପାଖାପାଖି ଲୋକ ଆଗରେ ଉପକୃତ ହେବେ ଚାଷୀ ବର୍ତ୍ତମାନ 869 କୋଟି ଟଙ୍କା ରିଲିଜ କରାଯିବ ଆଜି ଡେଟ୍ରେ। ତୋ ଯାହା ବି ହେଉ ଏଇଟା ତ ଗଲା କାଳିଆ କଥା। ଯେଉଁମାନେ ପିଏମ୍ ମିଶନ କରୁଥିଲେ ପିଏମ୍ ମିଶନ ଯେଉଁ ପଇସା 12ତମ କିସ୍ତି ଗୋଟେ ଆସିବାର ଥିଲା ଯେଉଁ 2000 ଟଙ୍କାଟା ସେଟା ବି ଆସିଯିବ। ହଁ ଏଇଠି ଆଉ ଗୋଟେ କିଛି କ୍ୱେଶ୍ଚନ ରଖିଥିଲେ ଲୋକଙ୍କର ବହୁତ ପଇସା ବି ଏପର୍ଯ୍ୟନ୍ତ ଆସି ନ ପାରିପାରନ୍ତି କାହିଁକିନା ବହୁତ ଲୋକଙ୍କର ଷ୍ଟେଟ୍ ଲେବୁଲ ଅଟକିଛି ଡିଷ୍ଟ୍ରିକ୍ଟ ଲେବୁଲ ଅଟକିଛି ଏମିତି ବି ହେଇଛି। ତ ଆପଣଙ୍କୁ ଫ୍ରେଣ୍ଡସ୍ ଯାହା ଯାହା ଅପଡ଼େଟ୍ ଆସୁଛି ଆଗେ ଆମେ ଦେଇ ଚାଲିଛୁ ସବୁବେଳେ ଚେଷ୍ଟା କରନ୍ତୁ ସବୁ କେମିତି କ୍ୟାଚ୍ କରିବା ପାଇଁ କାହିଁକି ଆପଣ ସବୁ ଭାବୁଛନ୍ତି ସବୁ ନେଗ୍ଲେକ୍ଟ କରୁଛନ୍ତି ଯାହାଫଳରେ ଆପଣ ଲେଟ୍ ହେଉଛି ନେଗ୍ଲେକ୍ଟ କଲେ ଆପଣ ଲେଟ୍ ହେବାର ସ୍ୱାଭାବିକ କଥା। ତ ଯେଉଁ କାଳିଆ ହଉ ପିଏମ୍ ମିଶନ ଗୋଟେ ଗୋଟେ ପ୍ରତ୍ୟେକ ଯେଉଁ ସମୟରେ ପଇସାରେ ଆସୁଛି କେତେ ଆମର କାମ ଲାଗୁଛି ତ ସମସ୍ତେ ଇଗ୍ନୋର କରିକି ଡେଟ୍ ଟୁ ଡେଟ୍ ପାଇ ଠିକ୍ ସେ ଡେଟ୍ କରିପାରୁନାହାନ୍ତି ଯାହା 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 ଗଭର୍ଣ୍ଣମେଣ୍ଟ ଛାଡ଼ୁଛି। ଆମେ ବି ଆମ ତରଫରୁ ବି ୟୁଟ୍ୟୁବରେ ଛାଡ଼ୁଛୁ ଇନଷ୍ଟାଗ୍ରାମରେ ଛାଡ଼ୁଛୁ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଛାଡ଼ୁଛୁ ତ ଯାହାର ଯାହାର ଅଟକିଛି ଯଦି ବି ପଇସା ନ ପାଇପାରନ୍ତି ଏଥର ବି ଆମକୁ ପୁଣି କମେଣ୍ଟ କରିବେ ଆମେ ହ୍ୱାଟ୍ସଅପ୍ ନମ୍ବର ଦେଇଦେଉଛୁ ଯଦି କାହାର ଯୋଗ ହେଲା ପୁଣି ନେକ୍ସଟ କ'ଣ କେମିତି କ'ଣ ଲାଗେ ପଇସା ଆସିଛି ମୁଁ ବ୍ୟବସ୍ଥାଟା କରିମୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ଅନ୍ ମାରନ୍ତୁ ଯାହା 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 ଭିଡ଼ିଓ ଥିବେ ଆପଣଙ୍କ ସର୍ବପ୍ରଥମ ଆଗେ ପହଞ୍ଚିଯିବ।